এই সম্পর্ক যেତେବେଳେ ଭଲ ପାଇବା ସମ୍ପର୍କଟି ପୁରା ଦେଖିବେ ଚୁମ୍ବକ ଭଳିଆ ଜଏଣ୍ଟ ଥିବ ପୁରା ଏମିତି କ୍ଲୋଜ୍ ଭଳିଆ ସମ୍ପର୍କ ଥିବ ଯେ ଏ ସମ୍ପର୍କକୁ ଛୋଡ଼ିବା ପାଇଁ କାହାର ହିମ୍ମତ ନଥିବ କିଏ କରିବା ପାଇଁ ମଧ୍ୟ କାହିଁକି ନା ଏମିତି କ୍ଲୋଜ୍ ସମ୍ପର୍କ ଥାଏ। ସେହି ସମ୍ପର୍କ ବିଷୟରେ କହିବି ଯେତେବେଳେ ସେ ସମ୍ପର୍କଟି କେମିତି ପ୍ରବେଶ କରିଥାଏ କ'ଣ ହୋଇଥାଏ ସବୁ ଏ କହିବା କ'ଣ ଶୁଣିବେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ବି ଦେଖିବେ କ୍ଲିକ୍ କରିବେନି। ନମସ୍କାର ଗୁଡ଼ ମର୍ଣ୍ଣିଂ ଆପଣମାନେ ଖୁସି ରହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ବହୁତ ଭଲ ଅଛି। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଏତିକି ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣ ମୋର ଖୁସି ରଖିଥାନ୍ତୁ, ଭଲ ରଖିଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଏତିକି ମୋର ପ୍ରାର୍ଥନା। ଦେଖିବେ ଏଇ ସମ୍ପର୍କ ଏ ଯେ କ୍ଲୋଜ୍ ଭଳିଆ ସମ୍ପର୍କ ନା ଭାବିଥାଏ ସାଙ୍ଗଟି ମୋ ପାଇଁ କିଛି ହେଲ୍ପ କରିବ। ସାଙ୍ଗଟି ଦୁଇ ଜଣଙ୍କ ତୋତେ ପ୍ଲାନ୍ କରିଥାନ୍ତି। ସେ ଗୋଟେ ସାଙ୍ଗ ପଚାରୁଥିବ ତୁ ଯେତେବେଳେ ବି ବିପଦ ପଡ଼ୁ ନା କାହିଁକି ଯେତେବେଳେ ବି ଅସୁବିଧା ପଡ଼ିବ ନା ତୁ ସାଙ୍ଗରେ ତୁ ମୋତେ ଫୋନ୍ ମାରିନେ ଗୋଟେ କଲ୍ର ମୁଁ ତୋ ପାଖରେ ଛିଡ଼ା ହେବି ସାଙ୍ଗଟି କହିଥାଏ। ସେହି ସାଙ୍ଗ ଯେତେବେଳେ ସେ ସାଙ୍ଗଟିକୁ ପଚରାଯାଏ ଏତେ କ୍ଲୋଜ୍ ସାଙ୍ଗ ଯେତେବେଳେ ଯିବା ସାଙ୍ଗ ସାଥିରେ ବସି ଗୋଟେ ସାଙ୍ଗ ଥାଳିରେ ବସି ଖାଇବା ଉଠିବା କେଉଁଠି ଫଙ୍କସନ୍ ଯିବା ବୁଲିବାକୁ ଯିବା ସବୁ ଏସବୁ ସାଙ୍ଗ ବି ସବୁ ସାଙ୍ଗମାନେ ବୁଲିବାକୁ ଯାଆନ୍ତି, ଖୁସି ଆସି ମନାନ୍ତି। କାହିଁକି ନା ସାଙ୍ଗର ସମ୍ପର୍କ ଥାଏ, ଭଲ ପାଇବା ଥାଏ। ସେଦିନେ ସେହି ସାଙ୍ଗ ବି ନମସ୍କାର ପ୍ରଥମ ଚ୍ୟାନେଲକୁ ଆସିଛନ୍ତି ଯଦି ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ ଟିପନ୍ତୁ, କମେଣ୍ଟ କରନ୍ତୁ। ଯେତେବେଳେ ବି ଆମେ ସେଇ ସମ୍ପର୍କର ଭଲ ପାଇବା ଭିତରେ ଯିବୁ ଯେତେବେଳେ ସେ ସାଙ୍ଗଟି ଫୋନ୍ କରିଯାଏ ସାଙ୍ଗସାଥି ଭଲ ପାଇ ଖାଇବା ପାଇଁ ମେଳା ଫଙ୍କସନ୍ ଯିବା ଏଠିକି ଯିବା ସବୁକିଛି ବସା ଉଠା ଚାଲିଥାଏ। ସମ୍ପର୍କ ଏତେ ଭଲ ପାଇବା ସମ୍ପର୍କ ଥାଏ ଗୋଟେ ଥାଳିରେ ବସିକି ଖାଇବା ସାଙ୍ଗରେ ବସିକି ସବୁକିଛି ଫଙ୍କସନ୍ କରିବା ମିଶିକି ସବୁ ମିଶିକି ଖାଇବା ସବୁ ଚାଲିଥାଏ। ଦିନେ ସେଇ ସାଙ୍ଗ ବିପଦରେ ସେ ଚାଲିଥିବ ଦିନେ ପ୍ରତି ଚାଲିଥିବ ଯେ ସାଙ୍ଗଟି କହିବ ସାଙ୍ଗରେ ତୁ କିଛି ବିପଦ ପଡ଼ୁ ତ ମୋତେ ଆଜି ଫୋନ୍ ମାରିବୁ ଯେତେବେଳେ ଫୋନ୍ ମାରିବୁ ସେ ସାଙ୍ଗରେ ମୁଁ ତୋ ପାଖରେ ଛିଡ଼ା ହେବି। ଆଉ ସାଙ୍ଗ ତୁ ମୋତେ ବି ଫୋନ୍ ମାରିବୁ ଯେତେ ବିପଦ ପଡ଼ୁନା ସାଙ୍ଗ ମୋତେ ଆଜି ଫୋନ୍ ମାରିବୁ ସାଙ୍ଗ ତୁ ମୋତେ ବି ଫୋନ୍ ମାରିବୁ ମୁଁ ତୋ ପାଖରେ ଛିଡ଼ା ହେବି। ତୁ ପରୀକ୍ଷା କରି ଦେଖିବୁ ସାଙ୍ଗ ତୋ ପାଇଁ ଆମେ ଜୀବନ ଦେଇଦେବା ସାଙ୍ଗ। କାହିଁକି ନା ସାଙ୍ଗର ଏତେ ଭଲ ପାଏ ସାଙ୍ଗଟା ଭାବିଥାଏ ଯେ ମୋ ସାଙ୍ଗମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ମୋ ପାଖରେ ବିପଦ ଆପଦର ସେମାନେ ମୋତେ ସାହାଯ୍ୟ କରିବେ। ସେଇ ସାଙ୍ଗକୁ ଯେତେବେଳେ ରାତିରେ ଫୋନ୍ କରା ଗୋଟେ ସାଙ୍ଗଟି ହଠାତ୍ ପରେ ଗୋଟେ ପ୍ରୋବ୍ଲେମ୍ ପଡ଼ିଲା ତାଙ୍କର ଭିତରେ ଯେ ସାଙ୍ଗଟି ଖର୍ଚ୍ଚ କରୁଥାଏ ସବୁ କରୁଥାଏ ସେ ସାଙ୍ଗ ଦିନ ହଠାତ୍ ପ୍ରୋବ୍ଲେମ୍ ପଡ଼ିଗଲା। ସାଙ୍ଗଟି ପ୍ରୋବ୍ଲେମ୍ ପଡ଼ିଲା ଏତେ କ୍ଲୋଜ୍ ସାଙ୍ଗ ଥାଇକି ବି ସେ ଭାବିଥିଲା ଯେ ସାଙ୍ଗଟି ଫୋନ୍ କଲା ସାଙ୍ଗ ଭାବିଲା ମୋର ରାତିରେ ଆସିବା ସମୟରେ ହଠାତ୍ ଉପରେ ସାଙ୍ଗଟି ଗାଡ଼ି ପଙ୍କଚର୍ ହୋଇଗଲା। ଆଉ ରାସ୍ତାରେ ଗାଡ଼ିରେ ପଙ୍କଚର୍ ହୋଇଗଲା। ସାଙ୍ଗଟି ଫୋନ୍ କଲା ଦୁଇ ସାଙ୍ଗକୁ ଫୋନ୍ କଲା। ସାଙ୍ଗଟି ଫୋନ୍ କଲା ପରେ ଗୋଟେ ସାଙ୍ଗଟି କ'ଣ କହିଲା ଜାଣିଛ ଭାଇରେ ମୋର ଗାଡ଼ିର ତେଲ ସରିଯାଇଛି, ଅଧା ରାତିରେ ତ ତେଲ ତ ମିଳେ ମୁଁ କ'ଣ କରିବି। ଠିକ୍ ଅଛି ଗୋଟେ ସାଙ୍ଗ ସରିଲା ମନ ଦୁଃଖ କଲା ହଉ ଠିକ୍ ଅଛି ତେଲ ସରିଯାଇଛି। ଆଉ ଗୋଟେ ସାଙ୍ଗ ଫୋନ୍ କଲା ଭାଇରେ ମୋ ଗାଡ଼ିଟା ନାହିଁ, ମୋ ଭାଇ ନେଇକି ତ ଯାଇଛି ଆସିନାହିଁ, ଘର ଗାଡ଼ି କିନ୍ତୁ ଅଛି ଗାଡ଼ିଟି ନାହିଁ କେମିତି ଜିମି କହ କାହା ଗାଡ଼ି ମାଗିବି କିନ୍ତୁ ଗାଡ଼ି ଦେବାର ତୁ ଗାଡ଼ି ତ କାହାକୁ ରାତିରେ ଗାଡ଼ି ମାଗି କିଏ ଗାଡ଼ି ଦେବ। ଭାଇରେ ତୁ ଗୋଟେ ସାଙ୍ଗ ମୋତେ ହେଲ୍ପ ମୁଁ ଦେଇପାରିବିନି ସାଙ୍ଗଟି କହୁଛି। ସେତେବେଳେ ସାଙ୍ଗର ସମ୍ପର୍କ ଗାଡ଼ି ଥାଇକି ବି କାହିଁକି ନା ସାଙ୍ଗ ସେମାନେ ଭାବିଲେ ଯେ ସେ ସାଙ୍ଗଟି ଫୋନ୍ କରୁଛି ତୋର ପଇସା ନେଇ ଆଗେ ପଚାରୁଛି ସେମାନେ ତୋର ପଇସା ନାହିଁ କି ନାରେ ସାଙ୍ଗ ମୋତେ ଟଙ୍କା ଗୋଟେ ପାଖରେ ନାହିଁ, ଆଜି ପଇସା ମୁଁ ଘରେ ଛାଡ଼ି ଦେଇ ଆସିନି, ପଇସା ଆଜି ଆଣିନି। ଦେଖିଲେ ଯେ ସେମିତି କ'ଣ ପାଇଁ ନା ସାଙ୍ଗଟି ଭାବିଲା ମୋର ତ ପଇସା ବସ୍ ଛାଡ଼ି ଦେଇ ଆସିନି, ରାତି ହେଇଯାଇଛି, ଗାଡ଼ି ମୋର ଖରାପ ହେଇଯାଇଛି, ଆଜି ମୁଁ ନିଜେ ଭାବି ହଇରାଣ ହେଉଛୁ, କିଛି ସାଙ୍ଗମାନେ ପଇସା କିଛି ପଠାନା ପାଖରେ ଗାଡ଼ି ଥିବୁ ମୁଁ ଗାଡ଼ିରେ ପଚ୍ କରିକି ନେଇକି ଚାଲିଯିବି। ସାଙ୍ଗଟି ବି କହୁଛି ମୋର ତ ପଇସା ନାହିଁ। ପୁଣି ଏ ଦ୍ୱିତୀୟ ସାଙ୍ଗ କହୁଛି ଆଉ ଗୋଟେ ଦ୍ୱିତୀୟ ସାଙ୍ଗ ନେଇଗଲା ସାଙ୍ଗ ତୋର କିଛି ପଇସା ଅଛି ଫୋନ୍ ପେ ଗୁଗଲ୍ ପେ କରନା, ମୋର ପଇସା ଆଣି ନାହିଁ, ମୋବାଇଲ୍ ପେ ଆକାଉଣ୍ଟରୁ ପଇସା ବି ନାହିଁ, ତୁ ଗୋଟେ ପଇସା କିଛି ଛାଡ଼ନା। ସାଙ୍ଗଟି ସେଠି କହୁଛି ମୋ ଏ ସାଙ୍ଗ ବି କହିଲା ମୋର ବି ପଇସା ନାହିଁ। ଏଇଠି ସମ୍ପର୍କ କେମିତି ରହିଲା ଯେତେ ଦିନ ଯା ସେଇ ସାଙ୍ଗମାନଙ୍କୁ ତୁମ ଖାଇତେ ଦେଉଥିବେ ନା ସବୁକିଛି କରୁଥିବ ନା ସେଇ ସାଙ୍ଗମାନେ ତୁମ ପାଖରେ ହାଇ କରୁଥିବେ। ତୁମେ ଯେତେବେଳେ ବିପଦରେ ପଡ଼ିଯାଉ ନା ସେ ସାଙ୍ଗମାନେ ତୁମକୁ ସାଇଡ଼୍ କରିଦେବେ, କାହିଁକି ନା ତୁମକୁ ସାହାଯ୍ୟ କରିବାକୁ ବାହାରିବେ ନାହିଁ। ଏଇଟା କହି ସାଙ୍ଗର ସମ୍ପର୍କ କି ନା ଭଲ ପାଇବା ସମ୍ପର୍କ। କେବେ ବି କେହି କାହାରିକି ସାହାଯ୍ୟ କରିବାକୁ ଏଥିରେ ସାହାଯ୍ୟ କରନ୍ତୁ ନାହିଁ। ଜୀବନ ସାହାଯ୍ୟ କରିବେ ନା ତୁମ ପାଇଁ ସାହାଯ୍ୟ କରିବାକୁ କେବେ ଆଗେ ଆସିବେନି। ଭିଡ଼ିଓଟି ଯଦି ଖରାପ ଲାଗିଥିବ ବାଧିଥିବ କ୍ଷମା କରିଦେବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ,
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଧିକ ଯଦି ଲାଇକ୍ କରିବେ ତାହେଲେ ସମ୍ପର୍କ କେମିତି ରହିଲା, ଭଲ ପାଇବା ସମ୍ପର୍କ କେଉଁଠୁ ଆସିଲା? ଯେତେଦିନ ତା ଖାଇତେ ଦେଉଥିବ, ପିନ୍ଧତେ ଦେଉଥିବ, ସବୁକିଛି କରୁଥିବ, ସେତେଦିନ ଯାଇ ସମ୍ପର୍କ ଥିବ। ନମସ୍କାର।